ତିନି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଗୁଜରାଟର ଅହମ୍ମଦାବାଦଠାରେ ଲୁଗାକଳଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତ କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷଙ୍କୁ ରାଜି କରାଇଥିଲେ। କିନ୍ତୁ ମାଲିକମାନେ ଏଥିରୁ ଓହରିଯାଇ ଶ୍ରମିକ ମଜୁରୀର 20% ବୃଦ୍ଧି ଘୋଷଣା କଲେ। ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35% ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା। ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କ ମଜୁରୀ 35% ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ ଶ୍ରଦ୍ଧା ଓ ସମ୍ମାନ ମମାନ ଆଣି ଦେଇଥିଲେ। ଏଥର ପ୍ରଶ୍ନ ଉତ୍ତର ପ୍ରଶ୍ନ ଆହମଦାବାଦରେ ଲୁଗାକଳ ମାଲିକ ଓ ଶ୍ରମିକଙ୍କ ମଧ୍ୟରେ କଳହର କାରଣ କ'ଣ ଥିଲା? ଏହାର ଉତ୍ତର ଆହମଦାବାଦରେ ଲୁଗାକଳ ମାଲିକମାନେ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ପ୍ଲେଗ୍ ବୋନସ୍ ପ୍ରତ୍ୟାହାର ଯୋଗୁଁ ମାଲିକ ଓ ଶ୍ରମିକମାନଙ୍କ ଭିତରେ କଳହର ସୂତ୍ରପାତ ହୋଇଥିଲା। ପ୍ରଶ୍ନ ପ୍ଲେଗ୍ ବୋନସ୍ କ'ଣ ଥିଲା? ଏହାର ଉତ୍ତର ହେଲା ଗୁଜରାଟର ଅହମଦାବାଦର ଲୁଗାକଳ ଗୁଡ଼ିକର ଶ୍ରମିକମାନଙ୍କୁ ପ୍ଲେଗ୍ ମହାମାରୀ ପାଇଁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ୍ ବୋନସ୍ କୁହାଯାଉଥିଲା। ପ୍ରଶ୍ନ ଅହମଦାବାଦର ଲୁଗାକଳ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା କ'ଣ ଥିଲା? ଏହାର ଉତ୍ତର ହେଲା ଗୁଜରାଟର ଆହମଦାବାଦ ଲୁଗାକଳର ଶ୍ରମିକମାନଙ୍କୁ ପ୍ଲେଗ୍ ମହାମାରୀ ପାଇଁ ଦିଆଯାଉଥିବା ପ୍ଲେଗ୍ ବୋନସ୍ ପ୍ରତ୍ୟାହାର ଯୋଗୁଁ ଲୁଗାକଳ ଓ ଶ୍ରମିକମାନଙ୍କ ଭିତରେ କଳହର ସୂତ୍ରପାତ ଘଟିଥିଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏଥିରେ ହସ୍ତକ୍ଷେପ କରିଥିଲେ। ଏକ ଟ୍ରିବ୍ୟୁନାଲ ଗଠନ କରି ତାହାର ନିଷ୍ପତ୍ତିକୁ ଉଭୟ ମାଲିକ ଓ ଶ୍ରମିକମାନଙ୍କୁ ଗାନ୍ଧିଜୀ ରାଜି କରାଇଥିଲେ, କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇଥିଲେ ଓ ଶ୍ରମିକମାନଙ୍କୁ ମଜୁରୀର 20% ବୃଦ୍ଧି କରିବାକୁ ଘୋଷଣା କରିଥିଲେ। କିନ୍ତୁ ଶ୍ରମିକମାନେ ଶତକଡ଼ା 35% ଦାବି କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଅହିଂସା ଆନ୍ଦୋଳନ କରିବା ପାଇଁ ଶ୍ରମିକମାନଙ୍କୁ କହିଥିଲେ ଓ ଆନ୍ଦୋଳନର ନେତୃତ୍ୱ ଖୋଦ ଗାନ୍ଧିଜୀ ନେଇଥିଲେ ଓ ଆମରଣ ଅନଶନ ଆରମ୍ଭ କରିଥିଲେ। ଏହା ସମଗ୍ର ଶ୍ରମିକମାନଙ୍କୁ ଏକଜୁଟ କରିଥିଲା ଓ ସମଗ୍ର ଦେଶର ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ମାଲିକମାନେ ଏଥିରେ ଭୟଭୀତ ହୋଇ ଶ୍ରମିକମାନଙ୍କୁ ମଜୁରୀର ଶତକଡ଼ା 35% ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କରିଥିଲେ। ଏହି ଘଟଣା ପରେ ସମସ୍ତଙ୍କ ମନରେ ସତ୍ୟ ଅହିଂସା ସତ୍ୟାଗ୍ରହ ପ୍ରତି ଲୋକଙ୍କ ମନରେ ଶ୍ରଦ୍ଧା ଉତ୍ପନ୍ନ ହୋଇଥିଲା।